ବର୍ଷ ହେଲା ଦୁନିଆର ପ୍ରଥମ ସଡ଼କ ଦୁର୍ଘଟଣା କେବେ ଘଟିଥିଲା? ଅପ୍ସନ୍ ଏ 30 ମାର୍ଚ୍ଚ 1800, ଅପ୍ସନ୍ ବି 1 ଜାନୁଆରୀ 1920, ଅପ୍ସନ୍ ସି 30 ମେ 1896, ଅପ୍ସନ୍ ଡି 4 ଏପ୍ରିଲ 2000। ଫ୍ରେଣ୍ଡ୍ସ, ଆର ସଠିକ୍ ଉତ୍ତର ହେଲା ଅପ୍ସନ୍ ସି 30 ମେ 1896। ନେକ୍ସଟ, ଜଲ୍ଲାଦ ଫାଶୀ ଲଗାଇବା ପାଇଁ କେତେ ଟଙ୍କା ପାଆନ୍ତି? ଅପ୍ସନ୍ ଏ 1 ଲକ୍ଷ, ଅପ୍ସନ୍ ବି 10 ହଜାର, ଅପ୍ସନ୍ ସି 5 ହଜାର, ଅପ୍ସନ୍ ଡି 2 ଲକ୍ଷ। ଫ୍ରେଣ୍ଡ୍ସ, ଆର ସଠିକ୍ ଉତ୍ତର ହେଲା ଅପ୍ସନ୍ ସି 5 ହଜାର। ନେକ୍ସଟ, ବିଶ୍ୱର ସବୁଠାରୁ ବୃଦ୍ଧ ଲୋକ କେଉଁ ଦେଶରେ ମିଳନ୍ତି? ଅପ୍ସନ୍ ଏ ଭାରତ, ଅପ୍ସନ୍ ବି ଜାପାନ, ଅପ୍ସନ୍ ସି ଆମେରିକା, ଅପ୍ସନ୍ ଡି ଚୀନ। ଫ୍ରେଣ୍ଡ୍ସ, ଆର ସଠିକ୍ ଉତ୍ତର ହେଲା ଅପ୍ସନ୍ ବି ଜାପାନ। ନେକ୍ସଟ, ହିନ୍ଦୀରେ ସେଲ୍ଫିକୁ କ'ଣ କୁହାଯାଏ? ଅପ୍ସନ୍ ଏ ଫଟୋ, ଅପ୍ସନ୍ ବି ଚିତ୍ର, ଅପ୍ସନ୍ ସି ପିକ୍ଚର, ଅପ୍ସନ୍ ଡି ସ୍ୱଚିତ୍ର। ଫ୍ରେଣ୍ଡ୍ସ, ଆର ସଠିକ୍ ଉତ୍ତର ହେଲା ଅପ୍ସନ୍ ଡି ସ୍ୱଚିତ୍ର। ନେକ୍ସଟ, ପିଆଜ ଏବଂ ରସୁଣର ଗନ୍ଧ କେଉଁ କାରଣରୁ ହୋଇଥାଏ? ଅପ୍ସନ୍ ଏ ଲିଥିୟମ, ଅପ୍ସନ୍ ବି କ୍ଲୋରିନ, ଅପ୍ସନ୍ ସି ପୋଟାସିୟମ, ଅପ୍ସନ୍ ଡି ସୋଡିୟମ। ଫ୍ରେଣ୍ଡ୍ସ, ଆର ସଠିକ୍ ଉତ୍ତର ହେଲା ଅପ୍ସନ୍ ସି ପୋଟାସିୟମ। ନେକ୍ସଟ, କେଉଁ ଦେଶରେ ପ୍ରଥମେ ଗହମ ଫସଲ ବୃଦ୍ଧି ପାଇଲା? ଅପ୍ସନ୍ ଏ ଭାରତ, ଅପ୍ସନ୍ ବି ତୁର୍କୀ, ଅପ୍ସନ୍ ସି ଜାପାନ, ଅପ୍ସନ୍ ଡି ଜର୍ମାନୀ। ଫ୍ରେଣ୍ଡ୍ସ, ଆର ସଠିକ୍ ଉତ୍ତର ହେଲା ଅପ୍ସନ୍ ବି ତୁର୍କୀ। ନେକ୍ସଟ, ମାନବ ଶରୀରରେ କେତେ ପ୍ରକାରର ରକ୍ତ ମିଳିଥାଏ? ଅପ୍ସନ୍ ଏ 2 ପ୍ରକାର, ଅପ୍ସନ୍ ବି 4 ପ୍ରକାର, ଅପ୍ସନ୍ ସି 6 ପ୍ରକାର, ଅପ୍ସନ୍ ଡି 8 ପ୍ରକାର। ଫ୍ରେଣ୍ଡ୍ସ, ଆର ସଠିକ୍ ଉତ୍ତର ହେଲା ଅପ୍ସନ୍ ବି 4 ପ୍ରକାର। ନେକ୍ସଟ, କେଉଁ ପ୍ରାଣୀରେ ଦୁନିଆର ସବୁଠାରୁ ମହଙ୍ଗା ରକ୍ତ ଅଛି? ଅପ୍ସନ୍ ଏ ମାନବ, ଅପ୍ସନ୍ ବି ବାଘ, ଅପ୍ସନ୍ ସି ସାପ, ଅପ୍ସନ୍ ଡି କଙ୍କଡ଼ା। ଫ୍ରେଣ୍ଡ୍ସ, ଆର ସଠିକ୍ ଉତ୍ତର ହେଲା ଅପ୍ସନ୍ ଡି କଙ୍କଡ଼ା। ନେକ୍ସଟ, ଭାରତରେ ସବୁଠାରୁ ଅଧିକ କେଉଁ ଫଳ ଖାଆନ୍ତି? ଅପ୍ସନ୍ ଏ କଦଳୀ, ଅପ୍ସନ୍ ବି ଅମୃତଭଣ୍ଡା, ଅପ୍ସନ୍ ସି ନଡ଼ିଆ, ଅପ୍ସନ୍ ଡି ଅଙ୍ଗୁର। ଫ୍ରେଣ୍ଡ୍ସ, ଆର ସଠିକ୍ ଉତ୍ତର ହେଲା ଅପ୍ସନ୍ ଏ କଦଳୀ। ନେକ୍ସଟ, ଭାରତର କେଉଁ ରାଜ୍ୟରେ ଧଳା ମରୁଭୂମି ଅବସ୍ଥିତ? ଅପ୍ସନ୍ ଏ ଗୁଜରାଟ, ଅପ୍ସନ୍ ବି ସିକିମ, ଅପ୍ସନ୍ ସି ଜାମ୍ମୁ କାଶ୍ମୀର, ଅପ୍ସନ୍ ଡି ଉତ୍ତରପ୍ରଦେଶ। ଫ୍ରେଣ୍ଡ୍ସ, ଆର ସଠିକ୍ ଉତ୍ତର ହେଲା ଅପ୍ସନ୍ ଏ ଗୁଜରାଟ। ନେକ୍ସଟ, ଦୁନିଆର ସବୁଠୁ ବଡ଼ ବିଦ୍ୟାଳୟ କେଉଁଠାରେ ଅଛି? ଅପ୍ସନ୍ ଏ ଆମେରିକା, ଅପ୍ସନ୍ ବି ଜର୍ମାନୀ, ଅପ୍ସନ୍ ସି ଇଂଲଣ୍ଡ, ଅପ୍ସନ୍ ଡି ଭାରତ। ଫ୍ରେଣ୍ଡ୍ସ, ଆର ସଠିକ୍ ଉତ୍ତର ହେଲା ଅପ୍ସନ୍ ଡି ଭାରତ। ନେକ୍ସଟ, କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ? ଅପ୍ସନ୍ ଏ ଗୋଲାପ, ଅପ୍ସନ୍ ବି ପଦ୍ମଫୁଲ, ଅପ୍ସନ୍ ସି ନାଗପୁଷ୍ପ, ଅପ୍ସନ୍ ଡି ଜସ୍ମିନ୍। ଫ୍ରେଣ୍ଡ୍ସ, ଆର ସଠିକ୍ ଉତ୍ତର ହେଲା ଅପ୍ସନ୍ ସି ନାଗପୁଷ୍ପ। ନେକ୍ସଟ, କୁକୁର କେଉଁ ରଙ୍ଗ ଦେଖିଲେ କ୍ରୋଧିତ ହୁଏ? ଅପ୍ସନ୍ ଏ କଳା ରଙ୍ଗ, ଅପ୍ସନ୍ ବି ଲାଲ ରଙ୍ଗ, ଅପ୍ସନ୍ ସି ନୀଳ ରଙ୍ଗ, ଅପ୍ସନ୍ ଡି ସବୁଜ ରଙ୍ଗ। ଫ୍ରେଣ୍ଡ୍ସ, ଆର ସଠିକ୍ ଉତ୍ତର ହେଲା ଅପ୍ସନ୍ ଏ କଳା ରଙ୍ଗ। ନେକ୍ସଟ, 2000 ନୋଟ ତିଆରି କରିବାକୁ କେତେ ଖର୍ଚ୍ଚ ହୁଏ? ଅପ୍ସନ୍ ଏ 2 ଟଙ୍କା, ଅପ୍ସନ୍ ବି 4 ଟଙ୍କା, ଅପ୍ସନ୍ ସି 6 ଟଙ୍କା, ଅପ୍ସନ୍ ଡି 8 ଟଙ୍କା। ଫ୍ରେଣ୍ଡ୍ସ, ଆର ସଠିକ୍ ଉତ୍ତର ହେଲା ଅପ୍ସନ୍ ବି 4 ଟଙ୍କା। ନେକ୍ସଟ, ପ୍ରଥମ ଜୀବ କେଉଁଠାରେ ସୃଷ୍ଟି ହେଲା? ଅପ୍ସନ୍ ଏ ପୃଥିବୀରେ,
ऑप्शन बी पानी रे, ऑप्शन सी वायु रे, ऑप्शन डी अन्य किसी ग्रह रे। जदि यार सठिक उत्तर जानते तेज आमको कमेंट करूँ। आपड़ो भल लगी तेज भिडियो को लाइक करूँ, शेयर करूँ और सब्सक्राइब करूँ। रोची, नमस्कार।